ଆଇପିଏଲ୍ 2025ର 46ତମ ମ୍ୟାଚ୍ ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ ଥିଲା। ଏହି ମ୍ୟାଚ୍ରେ କୋହଲି ଏବଂ କୁନାଲ ପାଣ୍ଡ୍ୟା ବିସ୍ଫୋରକ ପାଳି ଖେଳିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ମ୍ୟାଚ୍ ଏବଂ କୋହଲି ଓ କୁନାଲ ପାଣ୍ଡ୍ୟା ଖେଳିଥିବା ବିସ୍ଫୋରକ ଇନିଂସ ବିଷୟରେ କହିବାକୁ ଯାଉଛୁ। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ଆସିଥିଲା। ଏହାପରେ ଦିଲ୍ଲୀ ଦଳର ଖେଳାଳି ଅଭିଷେକ ପୋରେଲ ଏବଂ ଡୁପ୍ଲେସିସ୍ ଖେଳିବାକୁ ଆସି ପ୍ରଥମରୁ ଭଲ ଆରମ୍ଭ କରିଥିଲେ। ଅଭିଷେକ 28 ରନ୍ ଏବଂ ଡୁପ୍ଲେସିସ୍ 22 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ସର୍ବାଧିକ 41 ରନ୍ କରିଥିଲେ। ତାଙ୍କ ସହିତ ତ୍ରିଷ୍ଟନ ଷ୍ଟବ୍ସ 34 ରନ୍ କରିଥିଲେ, ଯାହା ଫଳରେ ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 162 ରନ୍ କରିଥିଲା। ବାଙ୍ଗାଲୋର ତରଫରୁ ଭୁବନେଶ୍ୱର କୁମାର ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏହାପରେ ବାଙ୍ଗାଲୋର ଦଳ 163 ରନ୍ ଟାର୍ଗେଟକୁ ପିଛା କରିବା ଆରମ୍ଭ କରିଥିଲା। ବାଙ୍ଗାଲୋର ଦଳର ଖେଳାଳି ଜ୍ୟାକବ ବେଥେଲ 12 ରନ୍, ରଜତ ପଟିଦାର 6 ରନ୍ ଏବଂ ପାଦିକଲ କୌଣସି ରନ୍ ନ କରି ଆଉଟ୍ ହୋଇଯାଇଥିଲେ। ଦଳର ସ୍କୋର 4 ଓଭରରେ 3ଟି ୱିକେଟ୍ ହରାଇ 26 ରନ୍ ହୋଇଥିଲା। ଏମିତି ଲାଗୁଥିଲା ଯେ ବାଙ୍ଗାଲୋର ଦଳ ମ୍ୟାଚ୍ ହାରିଯିବ, କିନ୍ତୁ ବିରାଟ କୋହଲି ଏବଂ କୁନାଲ ପାଣ୍ଡ୍ୟା ପାଳି ସମ୍ଭାଳିଥିଲେ। କୋହଲି 51 ରନ୍ ଏବଂ କୁନାଲ ପାଣ୍ଡ୍ୟା 73 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ, ଯାହା ଫଳରେ ବାଙ୍ଗାଲୋର ଦଳ 18 ଓଭର 3ଟି ବଲରେ 4ଟି ୱିକେଟ୍ ହରାଇ 165 ରନ୍ କରିଦେଇଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ଦିଲ୍ଲୀକୁ 6 ୱିକେଟରେ ପରାସ୍ତ କରିବା ସହିତ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି।